나오늘 미쳤지 엄마? 아기야 빠이 꽈리 수잔이 더더라 이때 거머너서나 বসিথিলি ঘোড়া শুনিল রাঘুচন্দ্র রাজা 아리 와리를 여기 와리 나오는 와리 온 말. 잠깐 좀 가서 가지고 그랬지. 말 그래서 দোকানে আপনার গাড়ি দাসা তাও 5 টাকা নেব না 6 টাকা মরিমা মরিমা উহারি সুনিমা एक्सपीरियंस तो हमारा मानिया बुढ़ी माने माने बुढ़ी एक्सपीरियंस तो हमारा बहुत एक्सपीरियंस नहीं वो जो नहीं कि कितनी भी बड़ा जी बच्चा पूरा मिशेगी इतने सुंदर पोजीशन तो हम रखी थो आज्ञा दिल राजा सोन्या दड़ा बारे मोरी लके जीवा ना दो निको ini selalu kaset portal video kaset portal madu gitu enggak ada yang muncul kamu kaset dikit tuh mau tanggung lagi kaset udah berang video ini enggak kamu muncul cari jam enggak nggak sampai sendiri wajah sobat sobat aja ya ridha nih kan ya bisa biar bagus kan dong biar kalian uji 비전이요. 난걸 느끼다도 그래서 거기 잡히고 asli nih video ko joke siya. Ini ta bugla ko. 12 ବର୍ଷ ହେଇଗଲେ କି ହବ କାଇଁ ରହିବନି ଏଇଟା ରହିବ ସତ ହୋ ମାନେ ଫଟୋଟା ରହିଲା କ୍ୟାସେଟଟା ରହିଲା ହଁ ଆମର ଦେବନି ଆମ ପୁଅର ଦେଖି ତୋ ବାପର ସୁଆ ସାରି ଘନ ତହଳିଏ ପଶିଲି ଆସନ୍ତୁ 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 କାଳେ ପହଣ୍ଡି ବିଜୟ କା
신도가 주하 서바디오 교시 우리스나 가시 교우선 뜻이. ସବୁ ସାରିକି ଆସିବେ ଚାରିଆଡେ ବୁଲୁଛି ଆଉ କଲେ କାନ୍ଦ ଝାଳ ପଡ଼ିଛନ୍ତି କଷ୍ଟ ଝାଳ ପଡ଼ିଛନ୍ତି ଭାରି କଷ୍ଟ କାଟୁଛି କି ନାଇଁ ତାକୁ ତେମେ ଖାଲି କହିଦେଉଛ ନା କାଟୁଛି ମାମିନି କଡ଼ା ହଁ ପଛେ ଦିଅ ତମ ନାନୀ କଣ କୋଉ ବନ୍ଦେଇଲେ ଥାଳ ବନ୍ଦେଇବ ଥାଳଟା ପୂର୍ଣ୍ଣ କରିଦେବ ଏବେ ତା ମା ମାଇଁ ଯେତେ ମା ମାଇଁ ଅଛନ୍ତି ସବୁ ସମସ୍ତେ ଏବେ ଫେରନ୍ତା ପୁଅ ସବୁ ସମସ୍ତେ ବିକ ଦେବେ ଇଆଡ଼େ ଆଣିବାନି ଏଇଟା ହଁ ରାମଚନ୍ଦ୍ର ରାଜା ଯାଇଥିଲେ ବନବାସ ବୁଲଇତା ଶୁଣ ମହାଜ୍ଞାତା ଗୋବିନ୍ଦ କୁଶିଷ୍ୟ କର କାନ୍ଧେ ଲାଉଶାଳ ପଛରେ କାନ୍ଦିବୁ ନାହିଁ ଶୁଣନ୍ତୁ ହାରିତା ଗୋବିନ୍ଦ କୁଶିଷ୍ୟ କର କଷ୍ଟ ଦୂର ତାଙ୍କର କ'ଣ ହେବେ ମା ହେବେ ପିଇସି ମା ପିଇସି ମା ସକାଳେ ଆସିବା କଥା ଜଣେ ଲୋକ ସକାଳେ ଆସିଲା ତା ମାଇଁ ମାନେ କିଛି ଜାଣନ୍ତି ଗୋଲ ଗୁଡ଼ା ସବୁ ହଁ ତମ କାନି ତମେ ଆସ ପାଖକୁ ଆସୁନ ହଁ କେତେ ପାଖକୁ ଆସ ଫଟୋ ତାଙ୍କର ଉଠାରେ ଇଏ ତାଙ୍କୁ ଏଇ ପଇସାଟା ଟିକେ ପାଖେ ଯା ଟିକେ ପାଖେ ଯା ମୁଁ ହେକରୁ ଯାଉଛି 9 ଟଙ୍କାଟା କ'ଣ କଲୁ ଦେ ତାଙ୍କ ହାତକୁ ଦେ ସେ ତମେ ଦେବେ ମିଶେଇକି ତାଙ୍କୁ ଦେ ମାନେ ତମ ପାଇଁ କାନିଟା ବଢ଼େଇଲ ତମେ ଆଉ ଗୋଟେ ପାଦ ରଖ ଉଠିଆ ଗାଡ଼ିକି ଉଠିଆ ଇ ମା ପୂଜା କିଣିଲା ସିଏ ନେବେ ତାଙ୍କର କାନ୍ଦିକି ଛାଡ଼ିଦେ ସିଏ କିଣିଲା ସିଏ ନେବ କାଖେଇ ପାରିବଟି ପକେଇ ଦେବ ବୋକୁ ଦେଖିବା ରେ ବାପ କାଖେଇ ନେଲା କିରେ ନା ଆଇଲେ ହବ ନାହିଁ ଆଇଲେ ହବ ନାହିଁ ତୁ ଚାଡ଼ ତୁ ବାହାରେ ତାର ଥାଳ ଧରିକି ଚାଲ ଧୋଇବା ଥାଳଟା
ବାବା। ବେଗୁনের ପଠାଳ